ମାଟିର ତାଜ। ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ। ଶାଶୁ ଘର ଯିବାର ବର୍ଷ ଗୋଟିଏ ନ ହେଉଣୁ ଗିରସ୍ତ ସଙ୍ଗେ ଛଟା ପିଟା କଜିଆ ନଗାଇ ତାଠୁ ତଲାକ ଆଦାୟ କରି ଅମିନା ଯେତେବେଳେ ବଳଦ ଗାଡ଼ି ଖଣ୍ଡକର ଜିନିଷପତ୍ର ବୋଝେଇ କରି ଆସି ବାପ ଘରେ ପହଞ୍ଚିଲା, ସେତେବେଳେ ବୁଢ଼ା ଦିଲର ଖାଁ ଦାଣ୍ଡ ପିଣ୍ଡାରେ ବସି ବିଡ଼ି ତିଆରି କରୁଥିଲା। ଦୂରରୁ ବଳଦ ବେକରେ ଘଣ୍ଟି ଘାଗୁଡ଼ି ଶବ୍ଦ ଶୁଣି କେତେଜଣ ସାହି ଲୋକ କିଏ ଆସୁଛି ଦେଖିବା ପାଇଁ ଗାଁ ଦାଣ୍ଡରେ ଜମା ହୋଇଗଲେ। ପଡ଼ିଶା ଘର ମଦନା ଖଟେଇ ମଧ୍ୟ ଭାତ କଂସା ଉପରୁ ଦରଖିଆ ହେଇ ଉଠି ଆସି ଉତ୍ସୁକ ଦୃଷ୍ଟିରେ ସେ ଆଡ଼କୁ ଚାହିଁ ରହିଥିଲା। ଶଗଡ଼ ଗାଡ଼ିରୁ ଓହ୍ଲାଇ ପଡ଼ି ସେହି ଉଦ୍ୟତ ଆଖିଗୁଡ଼ାକ ଆକ୍ରମଣରୁ ନିଜକୁ ରକ୍ଷା କରିବା ନାଗି ଅମିନା ତମ ତମ ହେଇ ଘର ଭିତରକୁ ପଶିଗଲା ବେଳେ ଗୋଟିଏ ତୀବ୍ର କଟାକ୍ଷରେ ମଦନାକୁ ବିଦ୍ଧ କରି ଅଧେ ଶୁଣା ଅଧେ ନ ଶୁଣା ସ୍ୱରରେ କହିଥିଲା, ମଦନା ଭାଇ ସଲାମ। ବୁଢ଼ା ଦିଲର ଖାଁ ବିଡ଼ିବଳା ବନ୍ଦ କରି ଟିକିଏ ତା ଝୁଅ ଆଡ଼କୁ ଚାହିଁଥିଲା। ତାପରେ ତା ଆଙ୍ଗୁଠି ଗୁଡ଼ାକ ଅଧିକ ଜୋରରେ ଶୁଖିଲା ବିଡ଼ି ପତ୍ର ଉପରେ ମାଡ଼ି ଚାଲିଲେ। କତୁରୀଟା ଆହୁରି ଜୋରରେ ଝଣ ଝଣ ଶବ୍ଦ କରି ଚିତ୍କାର କରି ଉଠିଲା। ମଦନା ତାର କୁରାଢ଼ୀ ନିହାଣ ଲୁହାଗଜ ଧରି ଭାରି ଗମ୍ଭୀର ଭାବରେ ପଥର ସୁହାସ କରିବା ନାଗି ଖଣିକୁ ବାହାରିଗଲା। କୁରାଢ଼ୀ ଚୋଟ ଠିକ୍ ଭାବରେ ପଥର ଉପରେ ବାଜୁ ନଥିଲେ ମଧ୍ୟ ମଦନା ସେଦିନ ଝାଳନାଳ ଆଣ୍ଠିଏ ହେଇ ଅବିଶ୍ରାନ୍ତ ପଥର ଚାଞ୍ଚିଲା। ଅମିନା ଆସିବା ଦିନୁ ଗାଁ ଯାକର ଆଖି ଦିଲର ଖାଁ ଘର ଉପରେ ପଡ଼ିଛି। କି ହିନ୍ଦୁ କି ମୁସଲମାନ ପ୍ରତ୍ୟେକ ସାହି ଲୋକ ସେବାଟେ ଚାଲିଗଲା ବେଳେ ଟିକିଏ ଟିକିଏ ଦିଲିର ଖାଁକୁ ଚାହିଁ ଯାଉଛନ୍ତି। ଦି ଚାରିଟା ଟୋକା ଦାଣ୍ଡରେ ସାଇକେଲ ଚକ ଗଡ଼େଇ ଖେଳୁଥିବା ବେଳେ ଚକଟା ଦିଲିର ଖାଁ ଘର ସାମ୍ନାରେ ଚିତ୍ ହୋଇ ପଡ଼ିଗଲେ ସେଟାକୁ ସଙ୍ଗେ ସଙ୍ଗେ ଉଠାଇ ନେଉନାହାନ୍ତି। ଟିକିଏ ରହମଠ ହୋଇ କ'ଣ ଗୋଟାଏ ସତେ ଯେମିତି ଘଟିଛି ତାହା ଦେଖିବା ନାଗି ଦିଲର ଖାଁ ଘର ଆଡ଼ିକି ରହି ଅନାଉଛନ୍ତି। ଦି ଚାରିଟା ମୁସଲମାନ ଟୋକା ଗତ ସାଲେ କଟକକୁ ତାଜିଆ ଦେଖିବା ପାଇଁ ଯାଇ ଗୋଟିଏ ଟେନିସ୍ ବଲ୍ କିଣି ଆଣିଥିଲେ। ଗାଁ ଦାଣ୍ଡରେ ଟେନିସ୍ ବଲ୍ ଖେଳୁ ଖେଳୁ ବଲ୍ଟାକୁ ଜାଣି ଶୁଣି ଦିଲର ଖାଁ ଘର ଭିତରକୁ ଫୋପାଡ଼ି ଦେଇ ସେମାନଙ୍କର ପିଲାଦିନର ଚିହ୍ନା ଅମିନା ଚାଚିକୁ ଥରେ ଦେଖି ଆସିବାର ସୁଯୋଗ ମଧ୍ୟ ଛାଡ଼ୁନାହାନ୍ତି। ଦିଲିର ଖାଁ ଏସବୁ ଯେ ଅନୁଭବ କରି ନ ପାରୁଛି ତାହା ନୁହେଁ। ହେଲେ ତା ମନରେ ଭାବକୁ ଘୋଡ଼େଇ ରଖି ହାତର କତୁରୀଟା ଶୁଖିଲା କେନ୍ଦୁପତ୍ର ଗୁଡ଼ାକ ଖଣ୍ଡ ଖଣ୍ଡ କରି କାଟି ପକାଇ ଝଣ ଝଣ ହେଇ ବାଜି ଉଠୁଛି। ବାପ ଘରକୁ ଆସି ଅମିନା ଏକାବେଳକେ ବଦଳି ଯାଇଛି। 2 ଦିନ ପରେ ମଦନା ସଞ୍ଜ ବୁଡ଼େ ଖଣିରୁ ଫେରିଆସି ନିଜ ଅଗଣାରେ ବସି ଶୁଣିଲା ଯେ ଅମିନା ନିଜ ଘରେ କାହା ସାଙ୍ଗେ ପଟେ କଜିଆ ନଗେଇ ସାରିଲାଣି। ଖାଲି ସେତିକି ନୁହେଁ, କଜିଆ କରୁ କରୁ ସେ କୁଆଡ଼େ ବେହୋସ ହୋଇ ତଳେ ପଡ଼ିଗଲା। କେତେ କ'ଣ ବାଉଳି ଚାଉଳି ହେଲା। ଶାଦୀ ହେବାର ବର୍ଷ ଗୋଟାକ ଭିତରେ ଅମିନାର ଯେ କାହିଁକି ଏମିତି ଚିଡ଼ଚିଡ଼ା ପ୍ରକୃତି ହେଇଗଲା ସେ କଥା ମଦନା ଜମା ଠଉରେଇ ପାରିଲା ନାହିଁ। ତା ପରଦିନ ଦିହିପହରେ ମଦନା ଘରକୁ ବାହୁଡ଼ି ନିଜ ଭାରିଜା କତିରୁ ଶୁଣିଲା ଯେ ତାଙ୍କ ଘର ଆଉ ଅମିନା ଘର ମଝିରେ ଥିବା ଭଙ୍ଗା ବାଡ଼ଟାକୁ ତାଙ୍କର ଗୋଟିଏ ଛେଳି ଫୁଙ୍କି ଦେବାରୁ ଅମିନା ଆସି ତା ଭାରିଜା ସାଙ୍ଗରେ ପରସ୍ତେ କଳି କରି ଯାଇଛି। ହାତ ଗୋଡ଼ ହଲେଇ ମଦନା ଆଗରେ ତାର ଭାରିଜା ଗୁରୁପରି ଫେରାଦ ହେଲା। ପଠଉଣୀଟାର ଯୋଉ ମୁହଁ କଥାଗୁରା ପରା ଦାଢ଼ ପରି ଦିହରେ ଚାଉଁ କିନା ଗଡ଼ିଗଲା। ମାଲୋ, ଏଡ଼ିକି କଜିଆ ଖୋରଣୀ ମାଇକିନା ପୁଣି ଦୁନିଆରେ ଥାନ୍ତି। ନ ଜାଣି କରି ଘଇତା ଛାଡ଼ପତ୍ର ଦେଇଛି କି? ମଲା ସେ ପଠାଣ ଘରେ କ'ଣ ଆଉ ତରିଲା ନାହାନ୍ତି? ହେଇ ତ ଜୁଲେଖା ଅଛି, ଜୁବେଦା ଅଛି, ହାମିଦ୍ରା ନିଶା ଅଛି, ଇଆ ପରି କିଏ କଣ୍ଟା ବାଡ଼ରେ ନୁଗା ପକାଇ କରୁଛି ମ? ତାଙ୍କମାନଙ୍କ ପାଟି ଫରାକ ଦିଫାର ହେବାର କିଏ କେବେ ଶୁଣିଛି? ମଦନା ଗମ୍ଭୀର ହେଇ ସବୁ କଥା ଶୁଣିଲା। ଉଁ କି ଚୁଁ କିଛି ପାଟି ଫିଟେଇଲା ନାହିଁ। ପଥୁରିଆ ସାହିର ଶେଷ ମୁଣ୍ଡେ ମଦନାର ଘର। ମଦନା ଘରକୁ ଦିଲିର ଖାଁ ଘରର ନାଗିଛି। ଚାଳକୁ ଚାଳ, ବାଡ଼କୁ ବାଡ଼।
ଚାଳକୁ ଚାଳ ନଗେଇ ଘର କରିଥିଲେ ଇମିତି ନୀତି ନା ନୀତି କଳିକଜିଆ ହୋଇଥାଏ। ଦିଲ୍ଲୀର ଖାଁ ଘର ସାଙ୍ଗେ ମଦନା ଘରର ଇମିତିକା କଜିଆ ଗଲା 100 ବର୍ଷ ଭିତରେ କେତେ ଥର ଯେ ନାଗି ନଥିବ ସେ କଥା କିଏ କହିପାରିବ। ହେଲେ ଅମିନା ନିଜେ ଆସି ତାପରେ ଘର ସାଥିରେ ଏମିତି କଜିଆ କରିବ ବୋଲି ମଦନା ଆଦୌ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ତା ମନୁଟା ବିଲକୁଲ ଖଟା ହେଇଗଲା। ଅମିନା ବାପ ଘରକୁ ଫେରିଆସି ଗୋଟିଏ ସୁଦ୍ଧା ବଦଳି ଯାଇଛି। ସେ ଘରେ ଆସି ଗଡ଼ ଦେବା ସାଙ୍ଗେ ସାଙ୍ଗେ ସମୁଦାୟ ଘରର ମୁରବୀ ପଣିଆ ସମସ୍ତଙ୍କ ଅଜାଣତରେ ତା ହାତ ମୁଠାକୁ ଚାଲିଯାଇଛି। ସାନ ଭଉଣୀ ମରିୟମ ତା ଆଗରେ ପାଟି ଫିଟାଇ ପାରୁନାହିଁ। 70 ବର୍ଷର ବୁଢ଼ା ବାପ ଦିଲ୍ଲୀର ଖାଁ ତା ଆଗରେ ମୂଷା ଛୁଆଟିଏ ପରି ନଇଁ ପଡ଼ୁଛି। ଆଜି ପର୍ଯ୍ୟନ୍ତ ବାପର ଶୋଇଲା ଘରେ ବିଡ଼ି ପାଛୁଆଟି ରହି ଅଳିଆ କରୁଥିଲା। ଅମିନା ସେଇଟାକୁ ନେଇ ବାରିପଟ ଓଳି ତଳେ ଗୋଟିଏ ଭାଡ଼ି ବାନ୍ଧି ଝୁଲେଇ ଦେଇଛି। ମୁର୍ଗୀ ଗୁଡ଼ାକ ନିତି ରୋଷେଇ ଘରେ ପଶିବାର ଅଲରା ସଲରା କରୁଥିଲେ। ଅମିନା ସେଗୁଡ଼ାକ ରାଗରେ ଧରିନେଇ ଅଗଣାରେ ଗୋଟେ ବୋଝ ଘୋଡ଼େଇ ବନ୍ଦ କରି ରଖିଛି। ଘରଦ୍ୱାର ଟିକିଏ ଅସନା ହେବାରେ ଦେଖିଲେ ସେ ମରିୟମ ଦେହରେ ହାତ ଦେବାକୁ ମଧ୍ୟ ଛାଡ଼ୁନାହିଁ। ଦିଲ୍ଲୀର ଖାଁ ସକାଳୁ ସଞ୍ଜ ପହର ଯାଏ ଦାଣ୍ଡ ପିଣ୍ଡାରେ ବସି ବିଡ଼ି ତିଆରି କରୁଥିବା ବେଳେ ଦିନ ଭିତରେ ଅନେକ ଥର ଅମିନାର ତର୍ଜନ ଗର୍ଜନ ସହିତ ମରିୟମର ନାକ କାନ୍ଦଣା ଶୁଣିବାକୁ ପାଏ। ସେ ଟିକିଏ ହାତ ବନ୍ଦ କରି ଘର ଆଡ଼ିକି କାନ ପାରେ। ତା ଶୁଣି ପୁଣି ଗମ୍ଭୀର ହୋଇ ଫୁର୍ତ୍ତି ଫୁର୍ତ୍ତି ହାତ ଚଳାଇ ଦିଏ। କେବେ କେବେ ଅମିନାଠୁ ଗୋଇଠା ବିଧା ଖାଇ ମରିୟମ ଆସି ବାପା ଆଗରେ ଗୁହାରି କରେ। ବାପା ବିଚରା ସବୁ ଶୁଣେ, କିଛି କହେ ନାହିଁ, ପୁଣି ବିଡ଼ି ବଳିବାର ମନ ଦିଏ। ଖାଲି ଘର ଭିତରେ ନୁହେଁ, ସାହି ପଡ଼ିଶା ଲୋକ ମଧ୍ୟ ଅମିନା ଜ୍ୱାଳରେ ବିରକ୍ତ ହୋଇଗଲେଣି। କେହି କେହି ଆସି ଦିଲ୍ଲୀର ଖାଁ ଆଗରେ ଅମିନା ବିରୁଦ୍ଧରେ ନାନା ପ୍ରକାର ଫେରାଦ କରିସାରିଲେଣି। ଆଉ କେହି କେହି ଅମିନାକୁ ଜଲ୍ଦି ନିକା କରିଦେବାକୁ ତା ବାପକୁ ଆସି ପରାମର୍ଶ ଦେଇଗଲେଣି। ନିଜ ସାଙ୍ଗସାଥୀମାନଙ୍କଠାରୁ ନିକା ହେବାର ଉପଦେଶ ଶୁଣି ଅମିନା ସେମାନଙ୍କୁ ଏମିତି ଦାନ୍ତ ଦେଖେଇ ଖେଙ୍କାରି ହୋଇ ମିଶୁଛି ଯେ ସେ ପ୍ରସ୍ତାବଟା କେବଳ ପ୍ରସ୍ତାବରେ ରହିଯାଇଛି। ସମସ୍ତଙ୍କ ଅପେକ୍ଷା ମଦନା ଭାରିଜା ଗୁରୁବାରୀ ଉପରେ ଅମିନାର ଭାରି ରାଗ। ତା ସାଙ୍ଗରେ କଜିଆ ନଗେଇ ତାକୁ ପରସ୍ତେ ମନ ପୂରେଇ ଗାଳିଗୁଲାଜ ଦେବା ପାଇଁ ସେ ଯେମିତି ସବୁବେଳେ ବାର ଆଳ ଖୋଜି ବୁଲୁଥାଏ। ସେଦିନ ଅମିନାର କୁକୁଡ଼ାଟା ମଦନା ଘରକୁ କେମିତି ବାଡ଼ ତଳେ ଗଳି ପଳେଇ ଆସିଥିଲା, ଏଇ କଥାକୁ ନେଇ ଅମିନା ଗୁରୁବାରୀର 14 ପୁରୁଷକୁ ଖୋଳି ତାଡ଼ି ଥୋଇଦେଲା। କୁକୁଡ଼ାଙ୍କୁ ନିଜ ଘରକୁ ଡାକି ସେ ନେଇ ଗୁରୁବାରୀ ତାଙ୍କ ଡିମ୍ବତକ ବଜାରରେ ବିକି କୁଆଡ଼େ ପଇସା କରୁଛି ବୋଲି ଅମିନା ସମସ୍ତଙ୍କୁ ଶୁଣେଇ ବହୁତ ବେଳ ଯାଏ ଗାଳି ଫଜିଲତ କଲା। କାହାରି ସାଙ୍ଗରେ ଝଟାପଟା କଜିଆ ନଗାଇଲା ବେଳେ ଅମିନାର ନୁଗାପଟା ଘର ବାହାର କିଛି ଜ୍ଞାନ ରହେ ନାହିଁ। ସେ ଅଣନିଶ୍ୱାସ ହୋଇ ନିଜକୁ ଏକ ପ୍ରକାର ଭୁଲିଯାଏ। ସେ ଦିନେ ଗୁରୁବାରୀ ସାଙ୍ଗରେ କଜିଆ କରୁ କରୁ ଅମିନା ବେଦମ ହୋଇଯାଏ, ବେହୋସ ହୋଇ ତଳେ ପଡ଼ିଗଲା। ହାତ ଗୋଡ଼ ଅଠା ଅଠା ହୋଇଗଲା। ତାର ଗୋରା ମୁହଁଟା କାଳିଆ ଦିଶିଲା। ମରିୟମ ବହୁତ ବେଳ ଯାଏ ମୁଣ୍ଡରେ ପାଣି ମାରିବା ପରେ ତେବେ ଯାଇ ଚେତା ହେଲା। ମଦନା ସଞ୍ଜ ବୁଡ଼େ କାମରୁ ଫେରିବା ପରେ ଗୁରୁବାରୀ ତା ଆଗରେ ସାକୁଲେଇ ହେଇ ସବୁ କଥା ଗୁହାରି କଲା। ଏହାର ପ୍ରତିକାର ନ କଲେ ସେ ତୁରନ୍ତ ବାପ ଘରକୁ ବାହାରି ଯିବ ବୋଲି ଧମକ ମଧ୍ୟ ଦେଲା। କିନ୍ତୁ ମଦନା ଦେଖିବା କହି କଥାଟାକୁ ସେଥର ବରଖାସ୍ତ କରିନେଲା। ଅମିନା ସାଙ୍ଗରେ ଗୋଟେ ମୁହାଁମୁହିଁ ଝଗଡ଼ା କରିବାକୁ ତାହାର କାହିଁକି ଜମା ଇଚ୍ଛା ଡାକିଲା ନାହିଁ। ଅମିନା ଶାଶୁ ଘରୁ ପଳାଇ ଆସି ଟିକିଏ କଡ଼ା ମିଞ୍ଜାସି ହୋଇଯାଇଛି ବୋଲି ସେ ଓଲଟି ସ୍ତ୍ରୀ ପାଖରେ କୈଫତ ଦେଇ କଥାଟାକୁ ସମ୍ଭାଳି ନେବାକୁ ଉପଦ୍ର କଲା। ଦିନ ଯେତିକି ଯିବାକୁ ଲାଗିଲା ଅମିନାର ଅତ୍ୟାଚାରରେ ଗୁରୁବାରୀ ସେତିକି ଅସ୍ଥିର ହୋଇ ଉଠିଲା। କେଉଁଦିନ ମଦନାର ଗାଈଟା ଦିଲ୍ଲୀର ଖାଁ ଅଗଣା ଭିତରେ ପଶି ଗଲାଣି ତ କେଉଁଦିନ ବର୍ଷାରେ ମଦନା ଘର ନଳା ପାଣି ଯାଇ ଦିଲ୍ଲୀର ଖାଁ ଖୋଳା ବାଡ଼ିରେ ନହଡ଼ା ମାରିଲାଣି। ଏସବୁ ଘଟଣାକୁ ଆଶ୍ରୟ କରି ଗୁରୁବାରୀ ବିରୁଦ୍ଧରେ ଅମିନା ଯେଉଁ ସବୁ ପ୍ରଳୟକାଣ୍ଡ ସୃଷ୍ଟି କଲା ସେଥିରେ ସାହି ଆଉ 5 ଲୋକ ମଧ୍ୟ ଗୁରୁବାରୀର ପଟିଆ ହୋଇ ଅମିନାକୁ କାଇଲି ନ କରି ରହିପାରିଲେ ନାହିଁ। ପଞ୍ଚୁ ଖାଁ, ମାଗୁଣି ବକ୍ସ, ଏରଫାନ ମିଆଁ ପ୍ରମୁଖ ଗାଁର ମୁଖିଆ ମୁସଲମାନ ମାନେ ଏକଥାକୁ ନେଇ 2-4 ଥର
ଦିଲ୍ର ଖାଁ ଜାବତ କରି ଗଲେଣି। ଦିଲ୍ର ଖାଁକୁ ଜାବତ କରି ଦେଇଗଲେ। ମାତ୍ର ଝୁଅକୁ ଆଖଟ କରିବା ପାଇଁ ବୁଢ଼ା ଦିଲ୍ର ଖାଁ ଜମା ସାହସ ହେଉନାହିଁ। ଭଲ ଲୋକଙ୍କ ଉପଦେଶ ଶୁଣି ଦବିଯିବା ପରିବର୍ତ୍ତେ ଅମିନା ବରଂ ଜଳନ୍ତା ନିଆଁରେ ପାଣି ଆଞ୍ଜୁଳାଏ ପଡ଼ିଲା ପରି ଆହୁରି ଜୋରରେ କୁହୁଳି ଉଠିଲା। ଶେଷରେ ନିରୁପାୟ ହୋଇ ମଦନା ଯାଇ ଦିନେ ଦିଲ୍ଲୀର ଖାଁ ଆଗରେ ମୁହଁ ଫିଟାଇ ଫେରାତ ଦେଲା। ପିଣ୍ଡା ତଳେ ଛିଡ଼ା ହୋଇ ହାତ ଯୋଡ଼ି କହିଲା, ଏଗୁଡ଼ାକ କ'ଣ ଦାଣ୍ଡକୁ ଭଲ ଦିଶୁଛି ଦିଲ୍ଲୀର ମଉସା? ଘର କଥା ଏମିତି ଦାଣ୍ଡରେ ପଡ଼ିବାଟା କ'ଣ ତୁମକୁ ନିକି ଦଉଛି? ବୁଢ଼ା ଦିଲ୍ଲୀର ଖାଁ ବିଡ଼ି ତିଆରି କରୁ କରୁ ସବୁ ଶୁଣିଲା। ସବୁ ଶୁଣିସାରି କେବଳ ମିନିଟିକ ପାଇଁ ବିଡ଼ିବଳା ବନ୍ଦ କରି କପାଳରେ ହାତ ମାରି ଖୋଦାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲା। ତାପରେ ପୁଣି ନିଜ କାମରେ ମନ ଦେଲା। ମଦନା ତା ନାଁରେ ବାପ ପାଖରେ ଫେରାଦ ହୋଇଛି ଶୁଣି ଅମିନା ଗୁରୁବାରିକି ଛାଡ଼ି ମଦନାର 14 ପୁରୁଷ ଉଭେଇ ଦେଲା। ମଦନାକୁ ଶୁଣେଇ ଶୁଣେଇ ପାଟି କରି କହିଲା, ହାରାମଜାଦି ମାଇପ ସୁହାଗୀ ହେଉଛି, ଚିହ୍ନି ନାହିଁ ମତେ, ଦିହିଙ୍କର ଖୁନ୍ ନିକାଲି ଦେବି। ଅମିନା ପକ୍ଷରୁ ଗାଳି ଶୁଣିବା ମଦନା ପକ୍ଷରେ ଏଇ ପ୍ରଥମ। ସେ ପ୍ରଥମେ ନିଜ କାନକୁ ବିଶ୍ୱାସ କରିପାରିଲା ନାହିଁ। ଯେଉଁ ଅମିନା ସାଙ୍ଗରେ ପିଲାଦିନୁ ଖେଳି ବୁଲି ସେ ମଣିଷ ହେଇଛି, ସେ ଆଜି ତାକୁ ମୁହଁ ହୁଡ଼ି ଏମିତି କହିବ? ଏକଥା ସେ ଜମା ବୁଝିପାରିଲା ନାହିଁ। ତା ମନ ଭିତରେ ଝଡ଼ ଦେଖାଦେଲା। ସେଦିନ ରାତିରେ ନେଳିଆ ଆକାଶ ଦିହରେ ଜହ୍ନଟା ଭାରି ସଫା ଦେଖାଯାଉଥିଲା। ସେଇ ଜହ୍ନ ଆଲୁଅ ଅଗଣାରେ ଗୋଟିଏ ମୁନ୍ଦାରେ ପକାଇ ଦେଇ ତାହାରି ଉପରେ ମଦନା ଶୋଇପଡ଼ି ଇଆଡ଼ୁ ସିଆଡ଼ୁ କେତେ କଥା ଭାବିଗଲା। ସେ ପିଲାଦିନର ସେଇ ଶାନ୍ତ ନିରୀହ ଅମିନାଟି ସହିତ ଆଜିର ଏଇ କଳିହୁଡ଼ି ଅମିନାର ତୁଳନା କରି କୌଣସି ସାମଞ୍ଜସ୍ୟର ସୂତ୍ର ଆବିଷ୍କାର କରିପାରିଲା ନାହିଁ। ତା ଜୀବନର ମଲା ବର୍ଷଗୁଡ଼ାକ ପୁଣି ଜିଅନ୍ତା ରୂପ ଧରି ତା ଆଖି ଆଗରେ ଆସି ଛିଡ଼ା ହେଲା। ତାର ମନେ ପଡ଼ିଲା ପିଲାଦିନେ ଅମିନା ଆଉ ସେ କେମିତି ଧୂଳିଘର ତିଆରି କରି ଖେଳୁଥିଲେ, ଆଉ ଖେଳ ସରିଗଲେ ସେଗୁଡ଼ାକୁ କେମିତି ଫେର ଗୋଡ଼ରେ ଭାଙ୍ଗି ଦେଉଥିଲେ। ତାର ସେଇ ଧବ ଜହ୍ନ ଆଲୁଅରେ ମନେ ପଡ଼ିଲା ଅମିନାର ଗୋଲାପ ପରି ଖୁବସୁରତ ମୁହଁଟି। ପଛଆଡ଼େ କେମିତି କଳା ବାଳର ଝରଣା ନାଚି ନାଚି ଖେଳୁଥିଲା, ଆଉ ତା ଓଠରେ ସବୁବେଳେ ନାଚି ରହିଥିଲା କେମିତି ଗୋଟିଏ ଦୁଷ୍ଟାମୀର ପତଳା ମୁଲାୟମ ହସ। ସେ ମନେ ମନେ ଭାବିଲା, ସେ ପୁରୁଣା ଦିନଗୁଡ଼ାକ ଭିତରକୁ ସେ ଯଦି ଆଜି କୌଣସି ମତେ ଫେରି ଯାଇପାରନ୍ତା। ସେତେବେଳକୁ ମଦନାର ବୋଉ ବଞ୍ଚିଥିଲା। ମଦନା ଘରେ ମାଣବସା ହେଲେ ତା ବୋଉ ଚୁପ୍ କରି ଯାଇ ଅମିନା ଓ ତା ଭଉଣୀ ମରିୟମକୁ ଡାକି ଆଣୁଥିଲା। ମଦନା, ଅମିନା ଆଉ ମରିୟମକୁ ଧାଡ଼ି କରି ବସାଇ ଦେଇ ସେ ତିନିଙ୍କ ଆଗରେ ଖଣ୍ଡେ ଖଣ୍ଡେ କଦଳୀପତ୍ର ପକେଇ ଦେଇ କେତେ କ'ଣ ପିଠା ବାଢ଼ି ଦେଉଥିଲା। ତାପରେ ଖିଆପିଆ ସରିଗଲେ ସେ ତିନି ଜଣଙ୍କ ଅଇଁଠା ପତ୍ରଟି ମାନ ଉଠାଇ କାନି ଆଡ଼ୁଆଳ କରି ନେଇ ବାଡ଼ିପଟେ ଫିଙ୍ଗି ଦେଇ ଆସୁଥିଲା। ପଠାଣ ଅଇଁଠା ଉଠଉଛି ବୋଲି ଘର ଲୋକ ତା ଉପରେ ଚଳି ଦେଇ କେତେ କ'ଣ କହୁଥିଲେ। କୋଉ ଗୋରୁନା ଗୁଡ଼ରେ ବକଟେଇ ନାକୁ ପିଲା ଯେ ଅଇଁଠା ଉଠେଇଲେ ନାଗି ଯାଉଛି। କାହିଁକି ଅମିନା କ'ଣ ମୋ ଝୁଅ ନୁହେଁ କି? ନାହିଁ ନାଡ଼ ନଗେଇ ଜନ୍ମ କରିଥିଲେ କ'ଣ ଗୋଟେ ବେଶୀ ହେଇଥାନ୍ତା? ଅମିନା ଘରେ ଓଷା କି ଉପାସ କି ଖିଆପିଆ ହେଲେ ଅମିନା ଆସି ମଦନାକୁ ଚୁପ୍ କିନା ଡାକି ନେଇଯାଏ। ସୁବେତ୍ରାତ ଇଦ୍ ଆଉ ବାରେତ୍ ଓଫତ୍ ସମୟରେ ଅମିନା ନିଜେ ମଦନାକୁ କେତେ କ'ଣ ଖାଇବାକୁ ଦେଇଛି। ମଦନା ତାଙ୍କ ଘରେ ଖାଉଥିବାର ଦେଖି ବୁଢ଼ା ଦିଲ୍ଲୀର ଖାଁ କେତେ ଥର ଟାପରା କରି କହିଛି, ହାମ୍ ଘରେ ଖାଇଲୁ ତୋ ଜାତି ଗଲାରେ ମଦନା, ତୋ ଜାତି ଗଲା। ପଠାଣ ଘରେ ମଦନା ଖାଉଛି ବୋଲି ଶୁଣି ସାହି ଲୋକ ତା ବୋଉ ଉପରେ 12 କଟକଣା ଜାରି କଲେ। ତା ବୋଉ ପ୍ରଥମେ ହସି ହସିକା କହୁଥିଲା, ମୋ ପୁଅକୁ ତମ ଝୁଅ ନଦେଲ ନାହିଁ ସେ ଅଭିଅଡ଼ା ରହିଯିବ। ତାପରେ କିନ୍ତୁ ଭୟ ପାଇଯାଇ କହୁଥିଲା, ହଉ ହଉ ମୁଁ ଆଜି ତାକୁ ଗଙ୍ଗାଜଳ ପଞ୍ଚାମୃତ ଖୁଆଇ ଶୁଦ୍ଧ କରିଦେଉଛି। ଯେତେ ମନା କଲେ କ'ଣ ସେ ଛତ୍ରାଟକା ମାନୁଛି କି? ଘରେ ହେଲେ କୋଉ କଥା ନଥାନ୍ତା। ଗାଡ଼ିଆ ଗିଳାକୁ କ'ଣ ଅଛି ଅଣ୍ଟିବ କି?
ମଦନା ପାଖରେ ଥିଲେ ସେ ସାହି ଲୋକଙ୍କ ଆଗରେ ତା ଉପରେ ଦିଟା ଦୁମଦାମ ବସେଇ ଦେଇ ତାକୁ ଭିଡ଼ି ଭିଡ଼ି ଘରକୁ ନେଇଯାଉଥିଲା। ଏହିଠାରେ ଏଡ଼େ ବଡ଼ ଜଟିଳ ସମସ୍ୟାର ଏକରକମ ଫଇସଲା ହେଇଯାଉଥିଲା। ଖାଲି ସେତିକି ନୁହେଁ, ପିଲାଦିନେ ଲୁଚକାଳି ଖେଳିଲା ବେଳେ ବାଘ ବକିରି ଖେଳିଲା ବେଳେ ଉଭୟଙ୍କ ପାଖରେ କେତେ କ'ଣ ପ୍ରତିଜ୍ଞା କରି ପୁଣି ପର ମୁହୂର୍ତ୍ତରେ ନାଜରେ ରଙ୍ଗ ପଡ଼ି ଯାଇଛନ୍ତି ଯେ କେତେଗୁଡ଼ାକର ଦରହୁଲା ସ୍ମୃତି ଆଜି ବିଶେଷ ଭାବରେ ମଦନାର ବ୍ୟଥିତ ମନକୁ ଘାଣ୍ଟି ଚକଟି ପକାଇଲା। ମଦନାର ମନେ ପଡ଼ିଲା କେତେ ବର୍ଷ ତଳେ କେଜାଣି ଦିନେ ଏମିତି ଭଦୁଆ ଆକାଶର ପୁଣ୍ୟ ଚାନ୍ଦର ଭେଳା ଭାସୁଥିଲା। ସେଦିନ ତାରି ଅଗଣାରେ ଏଇ ଛାଇଆ ସଜନା ଗଛ ତଳେ ଅମିନା ଆଉ ସେ ଦୁହେଁ ଯାକ ହାତ ଧରାଧରି ହୋଇ ବସି ଭବିଷ୍ୟତର କେତେ କଳ୍ପନା ଫୁସ୍ଫାସ୍ ହେଇ ଦିହିଁଙ୍କ କାନରେ ଚୁପଚାପ କରି କହିଥିଲେ। ମଦନାକୁ ସେତେବେଳେ 15 ବର୍ଷ ଆଉ ଅମିନାକୁ ଉମର ବୋଧହୁଏ ହେଇଥିବ 12 କି 13। ରାତି ଯେ କେତେ ହେଇଯାଇଥିଲା ସେଥିପ୍ରତି କାହାର ସେଦିନ ହୋସ ନଥିଲା। ମଦନାର ବୋଉ ହାଣ୍ଡିଶାଳ ଘରୁ ରନ୍ଧାବଢ଼ା ସାରି କାନି ଆଢ଼ୁଆଳରେ ଟିଭିଟାକୁ ଧରି ଯେତେବେଳେ ଆସି କହିଲେ